ପରିଚୟ ହେଲା ଭଲ ନାଁଟା ବିଜୟ କୁମାର ନାୟକ, କିନ୍ତୁ ଗାଁ ହିସାବରେ ଟିକି ବେଲି ପରିଚୟ ଆଉ। ପୂଜାର ତ ଆମର ଭଲ ଭାଇଚାରା ହିସାବରେ ବହୁତ ଭଲ ପୂଜା ପାଳନ କରୁଛୁ, କିନ୍ତୁ ଆମର ଏଇଟା 52 ବର୍ଷ ହେଇଗଲା, 52 ବର୍ଷ ହେଇଗଲା ଛୋଟରୁ ଏପର୍ଯ୍ୟନ୍ତ ଆସିଲୁଣୁ। 52 ବର୍ଷରେ ଆଜି ପଦାର୍ପଣ ହେଇଛି ଲକିଉତ କ୍ଲବର ଏଇଟା ନାକ୍ସେଇର। ନାଇଁ ନାଇଁ, ଗାଁରେ ଯେତେ ପୂଜା ମଣ୍ଡପ ଆମର ଅଛି ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କର ଭାଇଚାରା ଭଲ, ଆଉ ଶାନ୍ତି ଶୃଙ୍ଖଳା ସହ ବି ପୂଜା ହେଉଛି। କାହାର କାହା ସାଙ୍ଗରେ କୋପରେସନ ଏତେ ଖରାପ ନୁହଁ, ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କର କୋପରେସନ ଭଲ। ପ୍ରତିବର୍ଷ ଆମର ପିଲାମାନେ ଲକିଉତ କ୍ଲବର ନାକ୍ସେଇର ପିଲାମାନେ ପ୍ରତିବର୍ଷ ଗୋଟାଏ ଗୋଟେ ନୂଆ ଢାଞ୍ଚାରେ ପୂଜାକୁ ଭେଟି ଦେଉଛନ୍ତି। ଏ ବର୍ଷ ନିଆରା ଢଙ୍କ ତ ଏଇ ଆମର ହର ହର ପ୍ରୋଜେକ୍ଟ କ'ଣ କରୁଛନ୍ତି ବୋଲି ଭୂତକୋଟି ଗୋଟା କରିଛନ୍ତି, ତେଣୁ ସେଇଟା ଗୋଟେ ଆକର୍ଷଣୀୟ ଜିନିଷ ହେଇଛି ଆଉ। ପ୍ରତିବର୍ଷ ଯେତିକି ଜାମ ହୁଅନ୍ତି ଏ ବର୍ଷ ତାଠୁ ବହୁତ ମାତ୍ରାରେ ଅଧିକା ହେଇଛନ୍ତି। 7 ଦିନ ଧରିକି ପୂଜାଟି ଅନୁଷ୍ଠାନ ଚାଲି ମାନେ ରହିବ, ଆଉ ପ୍ରତିବର୍ଷ ତ ଏମିତି ଚାଲିଛି ଆଉ। ଯୁବପିଢ଼ି ମାନଙ୍କୁ ମେସେଜ ଏଇଆ ଲକିଉତ କ୍ଲବ ତରଫରୁ ଦିଆହେବ, ସମସ୍ତଙ୍କର ଭାଇଚାରା ମିଶିକି ରୁହନ୍ତୁ, ଆଉ ଯିଏ ବି ସବୁ କରୁଛନ୍ତି ସମସ୍ତଙ୍କର ଖଲର ଦ୍ୱାରା ଯେଉଁମାନେ କରିଛନ୍ତି ଆମର ବୋଲି ଭଲ ନୁହଁ, ସମସ୍ତଙ୍କର ଭଲ ହେଇଛି, ସମସ୍ତଙ୍କର ଏମିତି ଭାଇଚାରା ରହୁ, ସମସ୍ତେ ସମସ୍ତେ ସହଯୋଗ କରନ୍ତୁ, ଏମିତି ଚାଲିଥାଉ। ଇଏ ତ ଆସିକି 53 ବର୍ଷ ହେଲା, 52 ବର୍ଷ 53 ବର୍ଷ ହେଲା ପୂଜା ହେଇଛି। ଆମେ ଯେତେବେଳେ ପୂଜା କରୁଥିଲୁ ମାନେ ଛୋଟ କାଟିଆରେ ସେତେବେଳେ ଚେୟାର ଥୁଆ ହେଇକି ପୂଜା ହେଉଥିଲା, ବର୍ତ୍ତମାନ ଇଏ ବଢି ବଢି ଚାଲିଲାଣି 3 ଲକ୍ଷ ସେପଟ, ଏଇ 20-22 ଘର ଭିତରେ ଚାଲିଲାଣି 3 ଲକ୍ଷ ସେପଟ ଇଏ କରିବା ପାଇଁ। ଆଉ ଏ ନୂଆ ପିଲା ଯେଉଁ ସବୁ ତାର ମଡ଼େଲ ଅଲଗା ଅଲଗା କରି ଚାଲିଛନ୍ତି ସବୁବେଳେ, ତାକୁ କରିବାକୁ ପଡ଼ୁଛି ସବୁ ଆଉ କ'ଣ। ଆଜ୍ଞା ବହୁତ ଖୁସି ଅଛି, ଚାଲିଛି ବଢିକି, ପୁଣି ତାର ଯେଉଁ ଅନ୍ୟ ଧର ଆର ବର୍ଷକୁ ଆଗାମୀ ଦିନରେ ତା ପ୍ରୋଜେକ୍ଟ ସେ ଚାଲିବ ଆଉ କ'ଣ ଅଛି ଇଏ କରିକି। ଆଉ ପିଲାମାନେ ସମସ୍ତେ ସମସ୍ତେ ପଇସା ଦେଉଛନ୍ତି, ଚାକିରି ବାକିରି କରିଛନ୍ତି, ଭଲ ଭଲ ପଇସା ଦେଉଛନ୍ତି, ଚାଲିଛି ଅନୁଷ୍ଠାନ ଆଉ। ଆଜି ହେଇଗଲା 53-52 ବର୍ଷ ହେଲା ଆଉ କ'ଣ, ପିଲାମାନେ ହିଁ କରୁଛନ୍ତି। ତାପରେ ଆଜିକାଲି ତ ଜାଣିଛନ୍ତି ଟେକ୍ନିକାଲ ଇଏରେ ପ୍ରୋଜେକ୍ଟ ସବୁ ସେମାନେ ତ ମାନେ ସେ ତାକୁ ଫଲୋ କରିକି କରୁଛନ୍ତି ଆଉ କ'ଣ ଅଛି।